ଉପକୂଳ ସୁରକ୍ଷା ନେଇ ବିଧାୟକଙ୍କ ତଥ୍ୟ ବିଭ୍ରାନ୍ତକାରକୁ ନେଇ ବିଜେପିର ପ୍ରେସମିଟ୍। ଏରସମା ବିଜେପି ପକ୍ଷରୁ ଏରସମାସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଜି ପୂର୍ବାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ କହିଛନ୍ତି, ବାଲିକୁଦା ଏରସମା ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ। ମାତ୍ର ବାଲିକୁଦା ଏରସମା ବିଧାୟକ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣାଘେରି ସମ୍ପର୍କରେ ଏକ ଭ୍ରମାତ୍ମକ ମତାମତ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏରସମା ବାଲିକୁଦା ଏକ ସମୁଦ୍ରକୂଳିଆ ଅଞ୍ଚଳ। ଏଠି ସବୁ ସମୟରେ ଝଡ଼, ବାତ୍ୟା ଓ ସମୁଦ୍ର ଜୁଆର ମାଡ଼ି ଆସିବାର ଆଶଙ୍କା ରହିଛି। ବିଶେଷ କରି ଜୁଆର ପ୍ରତିରୋଧ ପାଇଁ କେନ୍ଦ୍ର ସରକାର ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ଯୋଜନାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଏକ ସୁଦୃଢ଼ ପ୍ରାଚୀର ନିର୍ମାଣ ପ୍ରସ୍ତାବ ରହିଛି। ବରଂ ଏହାର ବିଳମ୍ବ ପାଇଁ ପୂର୍ବ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ତେବେ ସମୁଦ୍ର କୂଳିଆ ଏ ଅଞ୍ଚଳରେ ସୁରକ୍ଷା ପାଇଁ ବିଜେପି ସରକାର ଯତ୍ନବାନ ଥିବାବେଳେ ବାଲିକୁଦା ଏରସମା ବିଧାୟକ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣାଘେରି ସମ୍ପର୍କରେ ଏକ ଭ୍ରମାତ୍ମକ ମତାମତ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ବର୍ତ୍ତମାନର ବିଜେପି ସରକାର ବାଲିକୁଦା ଏରସମା ବିକାଶ ସହିତ ସମଗ୍ର ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ଖୁବ୍ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି। ଆଜିର ଖବରଦାତା ସମ୍ମିଳନୀରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ସମ୍ପାଦକ ଅମରେନ୍ଦ୍ର ଦଳାଇ, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡିଜିଟାଲ। ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି। ମୋ ସାଙ୍ଗରେ ଆମ ମଣ୍ଡଳର ସଭାପତି ଜଟାଧାରୀ ସ୍ୱାଇଁ ଅଛନ୍ତି ଏବଂ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଅଛନ୍ତି ଅମରେନ୍ଦ୍ର ଦାସ ଅଛନ୍ତି। ଆମର ନିର୍ଦ୍ଦିଷ୍ଟ କଥା ହେଉଛି ଏ ବିଷୟରେ ମୁଁ ପଚାରିବି। କୁହନ୍ତୁ, କ'ଣ ଆପଣଙ୍କ ଆମର ନିର୍ଦ୍ଦିଷ୍ଟ କଥା ହେଉଛି, ଏରସମା ବାଲିକୁଦାର ଯେ ବିଧାୟକ ମାନନୀୟ ସାରଦା ପ୍ରସନ୍ନ ଜେନା ଯେଉଁ ଅଭିଯୋଗ କରିଛନ୍ତି ଯେ ଇଏ ସରକାର କିଛି କରୁନାହାନ୍ତି ଏରସମା ବାଲିକୁଦା ପାଇଁ, ସେ ବିଷୟରେ ଆମର ସ୍ପଷ୍ଟ କଥା ହେଉଛି ଯେ ଅତୀତରେ ଜଳ ସମ୍ପଦ ବିଭାଗ ବିଜେଡ଼ିର ଏଠିକାର ବିଧାୟକ ଯିଏ ଥିଲେ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନନୀୟ ଯେ ରଘୁନନ୍ଦନ ଦାସଙ୍କ ହାତରେ ଥିଲା ଏବଂ କେତେ ଟଙ୍କା, 225 କୋଟି ଟଙ୍କା ପାଖାପାଖି ଏଠି ଜଳ ସମ୍ପଦ ବିଭାଗ ଖର୍ଚ୍ଚ କରିଛି, ଯେଉଁଟା ଡ୍ରେନେଜ୍ ଏବଂ ବିଭିନ୍ନ ଡ୍ରେନେଜ୍ଠୁ ଆରମ୍ଭ କରି ସିଧା ଜଳ ସମ୍ପଦ ବିଭାଗ ମାନେ ଜଗତସିଂହପୁର ଜିଲ୍ଲାରେ 225 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରିଛି। ସେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଏ ନେଇଛନ୍ତି ନା ବିଜୁ ଜନତା ଦଳର କର୍ମୀ, କିଛି ନିର୍ଦ୍ଦିଷ୍ଟ ଠିକାଦାର, ଯେଉଁମାନେ ଏଠି ହରିଲୁଟ୍ କରି ନେଇଛନ୍ତି। ଆଉ ସାରଦା ଜେନା ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି ଅମୂଳକ ଏବଂ ସେ କହିଛନ୍ତି ଯେ ଏ ସରକାର ଲୁଣାଘେରି ବନ୍ଧ କରୁନି। ଆପଣମାନଙ୍କୁ ଆମେ ଅବଗତ କରାଉଛୁ, ଏ ସରକାର ଗୋପାଳପୁରଠୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ ବା ସାଗରମାଳା ପ୍ରୋଜେକ୍ଟ କରିଛି, ସେ ସାଗରମାଳା ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଅଞ୍ଚଳ ସୁରକ୍ଷିତ ରହିବ। ଏରସମା ବାଲିକୁଦା ସୁରକ୍ଷିତ ରହିବ, ତା ସାଙ୍ଗେ ସାଙ୍ଗେ ଏ ସମୁଦ୍ର କୂଳ ଅଞ୍ଚଳ ସୁରକ୍ଷିତ ରହିବା ପାଇଁ ଏବଂ ଦୀର୍ଘ ତମ ବନ୍ଧ ତିଆରି ହେବ, ଯେଉଁଥିରେ କି ଲୁଣା ବନ୍ଧ ସାଙ୍ଗେ ସାଙ୍ଗେ ଯେଉଁ ବାତ୍ୟା ନିରୋଧକ ଅବସ୍ଥା ତିଆରି ହେବ। 1999 ମସିହା ଭଳିଆ ଆଉ ବାତ୍ୟା ଆସିଲେ ବି ଆମର କ୍ଷତି ହେଇପାରିବ ନାହିଁ। ସେଥିପାଇଁ ଏ ସରକାର ଚିନ୍ତା କରିଛନ୍ତି। କେନ୍ଦ୍ର ସରକାର ସେଥିପାଇଁ ପଇସା ବଜେଟ୍ ଆଲୋକେସନ କରିଛନ୍ତି ଏବଂ ସିନ୍ଥେଟିକ୍ ବନ୍ଧ କଥା କହିଛନ୍ତି ସାରଦା ଜେନା। ସିନ୍ଥେଟିକ୍ ବନ୍ଧ ଏକ ମାନେ ସିନ୍ଥେଟିକ୍ ବନ୍ଧ ହେଇଛି ରାଜନଗର ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ଆଉ କିଛି ବି ଯେଉଁ ହେଇଛି କୋଉଠି ନା ଭଦ୍ରକ ଜିଲ୍ଲାରେ ହେଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ସିନ୍ଥେଟିକ୍ ୱାଲ୍ ହେଇନାହିଁ ଏବଂ ସେ ବିଧାନସଭାରେ ମିଛ କଥା କହିଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସେ ଏକଥା କହିଛନ୍ତି ଯେ ସିନ୍ଥେଟିକ୍ ୱାଲ୍ ପୂର୍ବତନ ସରକାର କରିଥିଲା। ସେମିତି କୌଣସି ସିନ୍ଥେଟିକ୍ ୱାଲ୍ ହେଇନାହିଁ। ଆପଣମାନେ ଆଜି ବି ଜାଣିପାରିବେ ଯେ ଏ ଜଳ ସମ୍ପଦ ବିଭାଗ କ'ଣ କରିଛି। ଆମେ ସିନ୍ଥେଟିକ୍ ବନ୍ଧ ନୁହେଁ, ଆମେ ଆପଣଙ୍କୁ କହିଲୁ ଯେ ଗୋପାଳପୁରଠୁ ଦୀଘା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ବନ୍ଧ ହେଉଛି, ସେ ବନ୍ଧ ହେଉଛି ଯେ ଏ ପ୍ରଶସ୍ତ ବନ୍ଧ ହେବ। ସେ ବନ୍ଧରେ ସମ୍ପୂର୍ଣ୍ଣ ଅଞ୍ଚଳ ସୁରକ୍ଷିତ ହେବ। ଏକା ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ସାଙ୍ଗରେ ପୁରୀ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଦେଇକରି। ଦୀଘା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସହ ଦୀର୍ଘ ଏରିଆ ସୁରକ୍ଷିତ ରହିବ। ଆମେ ଏ ବିଷୟରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଦଳର ନେତା ଯିଏ ହେଉଛନ୍ତି ଏଠିକାର ମନମୋହନ ସାମଲଜୀ, ସେ ନିଜେ ଭଦ୍ରକ ଜିଲ୍ଲା ଲୋକ, ତାଙ୍କୁ ବି ଅବଗତ କରେଇଥିଲୁ। ସେ ଏ ବିଷୟରେ ଯତ୍ନବାନ ଅଛନ୍ତି। କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ଦରକାର କରାଯିବ। ଆପଣମାନେ ଆଜି, ଗତକାଲି ଓ ଆଜି ବି କାଗଜରେ ଆପଣ ଦେଖିଛନ୍ତି ଯେ ଯେଉଁ ସେ ଆମର ହେଇଥିଲା ଶିଆଳି ବେଳାଭୂମିର ସେ ଭିଉ ଟାୱାର ନଷ୍ଟ ହେଉଛି। ସେ ସରକାର ଥିଲେ, ଆମେ ତ 45 ଦିନ ଭିତରେ ଆସିଛୁ ଏବଂ ସେଥିପାଇଁ ପ୍ଲାନିଂ କରିଛୁ। ସେ ଦୀର୍ଘ 24 ବର୍ଷ ଭିତରେ କ'ଣ କରିଛନ୍ତି? ଏବଂ ଏବେର ବିଧାୟକ କେବଳ ଠିକାଦାରମାନଙ୍କୁ ପୋଷିବା ବ୍ୟତୀତ ତାଙ୍କର କୌଣସି ଯୋଜନା ନାହିଁ। ସରବନ୍ତରୁ ଶିଆଳି। ଆମେ ଆଜି ବି ଯାଉଛୁ ଯେ ଆମ ଦଳର ନେତା ଏବଂ ମାନନୀୟ ମନମୋହନ ସାମଲ ଏବଂ ମୋହନ ମାଝୀ, ଯିଏ ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ମାଝୀଜୀଙ୍କୁ ନିବେଦନ କରିବୁ ତୁରନ୍ତ ଏ ବନ୍ଧ ହେବା ପର୍ଯ୍ୟନ୍ତ ଇମିଡ଼ିଏଟଲି।